ସଂସ୍ଥାନ ନାମ ଏଇଟା ଅଛି, ଗଙ୍ଗା ନଦୀ କୂଳରେ ଅଛେ। ଥାଇଲାଣ୍ଡର ଯେଉଁ ନଦୀ ଅଛି କି ଥାଇଲାଣ୍ଡର ଗଙ୍ଗା ନଦୀ ନା ହଂକଂ ପଟା ସବୁ ଏଇଟା କନେକ୍ସନ୍ ହେଇଛି। ତ୍ରିବେଣୀ ସଙ୍ଗମ ତ୍ରିବେଣୀ ସଙ୍ଗମ ହେଇଛି। ବର୍ତ୍ତମାନ ଉଦା ହେଇଯିବ ବୋଲି ଆମେ ଏଥିରେ ଗଲୁ ଯେ ଏଇଟା ବାହାର କାଶ୍ମୀର ହେଇଯିବ ନା। ହଁ, ଆତଙ୍କବାଦୀମାନେ ଅଛନ୍ତି ତ ସେଥିରେ ଜଗିବେ ପୁରା ଉଦା ହେଇଯିବ। ଦେଢ଼ ନଅ ଆଖିପାଖି ଆଡ଼େ କ'ଣ ହେଇଗଲାଣି ଦୋଳା ପୋଳା ତିରିଶ ସେକେଣ୍ଡ ଅଠତିରିଶ ସେକେଣ୍ଡ ହେଇଛି। କଥା ଚଗିଆନ ତୁମେ ଷ୍ଟାଚ୍ୟୁ କାଇଁ ହେଇଯାଇଛ ଚଗିବାଇ ନା ତୁମେ ଷ୍ଟାଚ୍ୟୁ କାଇଁ ହେଇଯାଉଛ କଥା ତା କର ଡ୍ରିମ୍ଲ୍ୟାଣ୍ଡ ଥାଇଲାଣ୍ଡ ଡ୍ରିମ୍ଲ୍ୟାଣ୍ଡ ରିଏଲି ଡିମ୍ ବ୍ରାଣ୍ଡ ବସିବୁ କୁଆଡ଼େ ହଁ କାଲି ଯାଇ ଏଇଟା କ'ଣଟା ଏଇଟା କ'ଣ ଗୋଟେ ଗେମ୍ଟା ଟି ଚାଲୁଛନ୍ତି ଏପଟେ ବୁଲିଯିବା ଟି ହବ ତ ଗୋଟେ ମିନିଟ୍ ହେଇଯିବା କାହିଁକି ସେନେ ହେଉଛି ଜମା ୱାଟର ନାହିଁ ତାହେଲେ ତୋର ବି ରହିଲାଣି। ହଉ ବର୍ତ୍ତମାନ ବନ୍ଦ କରିଦେଉଛି ବର୍ତ୍ତମାନ ଟିକେ ଜୁସ୍ ଟିକେ ପିଇବା ୱାଟର ପ୍ଲେନ୍ ୱାଟର ଓ କି ସୁଇଟ୍ ପ୍ଲେସ୍ ଜାଗାରେ ମୁଁ ଏକା ଆସିକି ମୋତେ କିଛି ଭଲ ଲାଗେନି। ମୋ ସାଙ୍ଗସାଥି ମୋ ଫ୍ୟାମିଲି ସମସ୍ତେ ଆସିଥିଲେ ମୋତେ ଭଲ ଲାଗିଥାନ୍ତା ରେ।